उसके हाथ का खाना नहीं खाएंगे, लेकिन पैसा लेके सबसे पहले जाएंगे यहाँ पे। इस पृथ्वी पे ना सबसे ज्यादा दुर्व्यवहार जातिगत रूप से देखेंगे तो इजराइल के यहूदियों के साथ हुआ है और भारत में SC/ST के साथ हुआ है। ଏହି ଭିଡ଼ିଓ କ୍ଲିପ୍ଟି ଦେଖିଲା ପରେ ଜାଣିପାରୁଥିବେ ଯେ ସବୁବେଳେ ନିରୀହ ଲୋକଙ୍କ ଉପରେ ହିଁ ଅନ୍ୟାୟ ଅତ୍ୟାଚାର ଘଟିଥାଏ। ଆହୁରି SC/ST ବର୍ଗର ଲୋକ ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି ତାହେଲେ ସେମାନଙ୍କ ପ୍ରତି ଆହୁରି ଅଧିକ ରୂପେ ଅତ୍ୟାଚାର ବଢ଼ି ଯାଇଥାଏ। କିନ୍ତୁ ଏହିମାନଙ୍କ ବିଷୟରେ ବାଇବଲ କହେ ମାଥ୍ୟୁ ଲିଖିତ ସୁସମାଚାର 10:22 ପଦରେ, ଆଉ ମୋହର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ତେବେ ଏହି ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ ଯେ ଏହି ବାକ୍ୟରେ ଲେଖାଯାଇଅଛି ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ସେଥିପାଇଁ ଏହି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣା ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କରି ଅନୁସାରେ ଜୀବନଯାପନ କାଟି ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ସେମାନଙ୍କ ପ୍ରତି ଯେତେ କ୍ଲେଶ ନିନ୍ଦା ତାଡ଼ନା ଘଟିଲେ ମଧ୍ୟ ସେମାନେ କ'ଣ କରନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଲାଗି ରହିଥାନ୍ତି। କିନ୍ତୁ ଈଶ୍ୱର ମଧ୍ୟ ଏଇଭଳିଆ ନିରୀହ ଲୋକଙ୍କୁ ହିଁ ଗ୍ରହଣ କରନ୍ତି। ବାଇବଲରେ ଲେଖାଯାଇଅଛି, ପ୍ରଥମ କରିନ୍ଥୀୟ 1:28-29 ପଦଟି ପାଠ କଲେ ଆମମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁକୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ୍ଛ ଓ ତୁଚ୍ଛ ବିଷୟଗୁଡ଼ିକୁ, ହଁ ନଗଣ୍ୟ ବିଷୟଗୁଡ଼ିକୁ ମନୋନୀତ। ତେବେ ଏ ସମସ୍ତ ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଥିବେ ଯେ ପ୍ରକୃତରେ ଈଶ୍ୱର ଜଗତରେ ନୀଚ୍ଚ ଏବଂ ଗଣ୍ୟମାନ୍ୟ ନଥିବା ବିଷୟକୁ ହିଁ ପ୍ରଭୁ କ'ଣ କରନ୍ତି? ଗ୍ରହଣ କରନ୍ତି। ତେବେ ଏ ସମସ୍ତ ବିଷୟଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିବାରୁ ଏବଂ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ସେୟାର କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।